ମା ବେଙ୍ଗର କାହାଣୀ। ଗୋଟିଏ ପୋଖରୀରେ ଗୋଟିଏ ବେଙ୍ଗ ତାର 4ଟି ଛୁଆ ସହିତ ରହୁଥିଲା। ଦିନେ ମା ବେଙ୍ଗ ପିଲାମାନଙ୍କ ପାଇଁ ଖାଇବାକୁ ଆଣିବାକୁ ଯାଇଥିଲା। ଏତିକି ବେଳେ ଗୋଟିଏ ହାତୀ ସେଇ ପୋଖରୀକୁ ପାଣି ପିଇବାକୁ ଆସିଲା। ଆଗରୁ ପିଲାମାନେ ଏତେ ବଡ଼ ପଶୁ ଦେଖିନଥିଲେ। ତାକୁ ଦେଖି ପିଲାମାନେ ଛାନିଆ ହୋଇଗଲେ। ମା ବେଙ୍ଗ ଆସିଲା ବେଳକୁ ପିଲାମାନେ ଡରରେ ଥରୁଥାନ୍ତି। ମା ବେଙ୍ଗ ଏହାର କାରଣ ପଚାରିଲା। ପିଲାମାନେ କହିଲେ, ମା, ଆଜି ଆମେ ଗୋଟିଏ ବଡ଼ ପଶୁ ଦେଖିଲୁ। ମା ପଚାରିଲା, କେତେ ବଡ଼? ପିଲାମାନେ କହିଲେ, ବହୁତ ବଡ଼। ଏହା ଶୁଣି ମା ବେଙ୍ଗ ନିଜକୁ ଫୁଲାଇଲା ଓ ପଚାରିଲା, ଏତିକି ବଡ଼? ପିଲା କହିଲେ, ନା ନା, ଆହୁରି ବଡ଼। ବେଙ୍ଗ ପୁଣି ପେଟ ଫୁଲାଇଲା, ପଚାରିଲା, ଏତିକି ବଡ଼? ନା ନା, ଆହୁରି ବଡ଼। ଏମିତି କରୁ କରୁ ଶେଷରେ ମା ବେଙ୍ଗ ପେଟ ଫାଟିଗଲା। ପିଲାମାନେ, ଆମେ ଏହି ଗପରୁ କ'ଣ ଶିକ୍ଷା ପାଇଲେ? କେବେ ବି ଆମେ ଅନ୍ୟ ଆଗରେ ନିଜକୁ ବଡ଼ ବୋଲି ଗର୍ବ କରିବା ନାହିଁ।